ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ତ ଆଜିର ପ୍ଲାନ୍ ଥିଲା କି ଆମେ ଫତେଗଡ଼ ରାମ ମନ୍ଦିର ଯିବୁ। ତ ମୁଁ ଆମ ଘରକୁ ଯାଉଛି, ସେଇଠୁ ହିଁ ଆମେ ସମସ୍ତେ ମିଶିକିନା ବାହାରିବୁ। ତ ଏଇଠି ଫତେଗଡ଼ ରାମ ମନ୍ଦିରରେ ଆମେ ପହଞ୍ଚି ଗଲୁ। ଆମେ ବାହାରେ ଅଛୁ, ଭିତରକୁ ଏଣ୍ଟ୍ରି ପାଇଁ ଚାଲିକି ଯିବାକୁ ପଡ଼ିବ। ଏଇଠି ମୋ ଝିଅ ତା ମାମୁଁ ସହିତ ଯାଉଛି ଆଉ ଏଇଠି ମମିର ମୋର ମିଶିକିନା ଯାଉଛୁ। ତ ମନ୍ଦିର ବହୁତ ଉପରେ ଅଛି, ପାହାଡ଼ର ବହୁତ ଉପରେ। ଏଇଠି ଗାଡ଼ି ବି ଏଣ୍ଟ୍ରି ଅଛି। ଗୋଟେ ପୂଜା ପର୍ବ ଦିନମାନଙ୍କରେ ଏଇଠି ବହୁତ ସାରା ଭିଡ଼ ରୁହେ, ଗାଡ଼ି ବି ଭିତରକୁ ପ୍ରବେଶ କରାଯାଏନି। ତ ଏଇଠି ମୋ ମମି ବି ବହୁତ ବଢ଼ିଆ ସେ ଷ୍ଟାଇଲ୍ ମାରିକି ପୋଜ୍ ଦେଇ ଦେଉଛି। ଏଇଠି ବହୁତ ସାରା ସିଡ଼ି ଥିଲା, ତ ସେଇଠୁ ଆମେ ସିଡ଼ି ଉଠିକିନା ଗଲୁ। ସିଡ଼ି ଉଠିକି ବହୁତ ଥକି ଯାଇଥିଲା ଯେହେତୁ ମୋ ଝିଅ, ସିଏ ଏଇଠି ପାଣି ପିଇ ଦେଉଛି। ତ ଆମେ ଏଇଠି ଲାଇନ୍ ଲଗେଇଲୁ ଭଗବାନଙ୍କ ଦର୍ଶନ ପାଇଁ। ବହୁତ ମାନେ ଦର୍ଶନ କରିବା ପାଇଁ ବହୁତ ସାରା ଲାଇନ୍ ଲଗେଇଲା ପରେ ଆମେ ଏଇଠି ଭଗବାନଙ୍କ ଦର୍ଶନ କଲୁ। କୁହନ୍ତି, ଅପେକ୍ଷାର ଫଳ ମିଠା ହେଇଥାଏ। ତ ବହୁତ ଅପେକ୍ଷା ପରେ ଆମେ ଭଗବାନଙ୍କ ଦର୍ଶନ କରିକି ବହୁତ ଖୁସି ଅଛୁ। ତ ଭଗବାନଙ୍କୁ ଏଇଠି ବହୁତ ଭଲରେ ସଜା ହେଇଥିଲା। ଆପଣ ନିଶ୍ଚିତ ଆସିକି ଦର୍ଶନ କରନ୍ତୁ। ବାହାର ଭ୍ୟୁ ବି ବହୁତ ସୁନ୍ଦର ଏଠି। ଏଠି ଅନ୍ନପ୍ରସାଦର ବି ବ୍ୟବସ୍ଥା ଅଛି, ଆପଣ ଚାହିଁଲେ ବି ଖାଇପାରିବେ। ଆମେ ଯେହେତୁ ବହୁତ ଲେଟ୍ରେ ପହଞ୍ଚିଥିଲୁ, ସେଥିପାଇଁ ଆମକୁ ଟିକେ ଏଇଠି ମିଳିଲାନି। ଏଠି ଦେଖନ୍ତୁ, ମୋ ଝିଅ ମୋ ସହିତ କେମିତି ପାଟିତୁଣ୍ଡ କରୁଛି। ତ ଯେହେତୁ ସେଠୁ ଅନ୍ନପ୍ରସାଦ ମିଳିନଥିଲା, ସେଥିପାଇଁ ବହୁତ ଜୋରେ ଭୋକ ହେଉଥିଲା, ସେଥିପାଇଁ ବାହାରେ ଆମେ ଗୁପଚୁପ୍ ଖାଇନେଲୁ। ସେଇଠି ଗୋଟେ ମାର୍କେଟ କମ୍ପ୍ଲେକ୍ସ ଅଛି। ସେଇଠି ମୋ ଝିଅ ବହୁତ ଜିଦ୍ଦି କଲା ତାକୁ ବଲ୍ ଦରକାର ବୋଲି। ସେଇଠି ବଲ୍କୁ ଟୋଟାଲି ବି ଛାଡ଼ିଲାନି, ବହୁତ ଦୁଷ୍ଟାମି କଲା। ସେଥିପାଇଁ ମୁଁ ତାକୁ ସେଇଠୁ ଗୋଟେ ବଲ୍ କିଣେଇଦେଲି। ତ ସେ ବଲ୍ରେ ବହୁତ ସମୟ ଖେଳିଲା। ବହୁତ ଦୁଷ୍ଟ ସିଏ। ତ ସେଇଠି ବଲ୍କୁ ଦେଖନ୍ତୁ, ଜମା ବି ସେ ଛାଡ଼ୁ ହିଁ ନାହିଁ। ସେଇଠି ଗୋଟେ ଫ୍ରୁଟ୍ ମାର୍କେଟ ଅଛି, ତାଙ୍କର ସେ ଅରେଞ୍ଜ ଦୁଇଟା ଆଣିକି ଦେଖନ୍ତୁ ସେ କେମିତି ଖେଳୁଛି। ବହୁତ ଦୁଷ୍ଟ ହେଉଛି ସେ। ଆମେ ସେଇଠୁ ଆମେ ବାହାରକୁ ଆସିଲୁ। ସେଇଠି ଗୋଟେ ଖେଳନା ଦୋକାନ ମିଳିଗଲା। ଦେଖନ୍ତୁ, ତା ମାମୁଁ ସହିତ ସେ ବହୁତ ଏନ୍ଜୟମେଣ୍ଟ କରୁଛି। ସେ ଜମା ବି ଛାଡ଼ିଲାନି ତା ମାମୁଁକୁ। ତ ସେଠୁ I think 10 to 15 kilometer ଦୂରତାରେ ଅବସ୍ଥିତ କଣ୍ଟିଲୋ ନୀଳମାଧବ ଟେମ୍ପଲ୍ ଆମେ ତାପରେ ଯାଇଥିଲୁ ବୁଲିବା ପାଇଁ। ତାର ଭିତରର ଭ୍ୟୁ ବହୁତ ସୁନ୍ଦର ଅଛି। ସେ ତା ମାମୁଁ ସହିତ କାନ୍ଧୁ ହେଇକି ଭିତରକୁ। ଯେହେତୁ ଆମେ ବହୁତ ଲେଟ୍ରେ ପହଞ୍ଚିଥିଲୁ ରାମ ମନ୍ଦିର, ତ ଆମକୁ ନୀଳମାଧବ ଟେମ୍ପଲ୍ ଆସିବା ପାଇଁ ବି ବହୁତ ଲେଟ୍ ହେଇଗଲା। ଏଠି 3ଟା ପ୍ଲସ୍ ହେଇଯାଇଥିଲା ଆମେ ନୀଳମାଧବ ଟେମ୍ପଲ୍ରେ ପହଞ୍ଚୁ ପହଞ୍ଚୁ। ତ ସେଇଠି ଯାଇକି ବି ବହୁତ ସାରା ସିଡ଼ି ଥିଲା, ସିଡ଼ି ଉଠିବା ପାଇଁ ପଡ଼ିଲା। ତ ଏଇଠି ମମି ବି ଚାଲି ଚାଲି ଯାଉଛି ଆମ ସହିତ। ଭିତର ଭ୍ୟୁଟା ବହୁତ ସୁନ୍ଦର ଅଛି। ସେଇଠୁ ଭିତରକୁ ଯାଇକି ଆମେ ଭଗବାନଙ୍କ ଦର୍ଶନ କଲୁ। ଭଗବାନ ବହୁତ ସୁନ୍ଦର ଦେଖାଯାଉଥିଲେ। ସେଇଠି ଭିତରେ ଦର୍ଶନ ସାରିକି ସେଠି ଅନ୍ନପ୍ରସାଦ ମିଳୁଥିଲା। Per person I think ₹100 ପଡ଼ୁଥିଲା। ସେଥିରେ ଥିଲା ଅନ୍ନ, ଡାଲମା, ଖଟା, କ୍ଷୀରି। ତ ସେଇଠି ଆମେ ପ୍ରସାଦ ସେବନ କରିକି ଆମେ ବାହାରକୁ ଆସିଲୁ। ଏଇଟା ମନ୍ଦିରର ପଶ୍ଚିମ ଦ୍ୱାର। ୟାର ଭ୍ୟୁ ବହୁତ ସୁନ୍ଦର। ଆମେ ସେଇଠି ଫଟୋ କ୍ଲିକ୍ କରିକି ଘରକୁ ଆସିଲୁ ହେରି। Thank you for watching.